ସାଙ୍ଗମାନେ, କେବେ ହେଲେ ବି ନିଜ ଘରେ ବସି ଅନ୍ୟର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚାକୁ ଆଲୋଚନା କରିବା ଅନୁଚିତ। କାରଣ ଏହିସବୁ କାମ କଲେ ରାହୁ ଏବଂ ଶନିଙ୍କ କୋପ ଦୃଷ୍ଟି ଆପଣଙ୍କ ଘରେ ଉପରେ ପଡ଼ିବା ତ ସୁନିଶ୍ଚିତ, କିନ୍ତୁ ତା ସହିତ ଲକ୍ଷ୍ମୀ ବି ଆପଣଙ୍କ ଘର ଛାଡ଼ି ଚାଲିଯିବେ, ଯାହାଫଳରେ ଆପଣଙ୍କ ଘରେ ବହୁତ ଶୀଘ୍ର ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଯିବାର ସମ୍ଭାବନା ଥାଏ। କିଛି କିଛି ବେକାରିଆ ଲୋକ କିଛି ଥାଆନ୍ତି ଆଜ୍ଞା, ରାଗ କରିବେନି, ଯୋଉମାନଙ୍କର କିଛି ଧନ୍ଦା ନଥାଏ, ସେମାନେ ଯୋଉଠି ବସନ୍ତି ପର ଚର୍ଚ୍ଚା ଗୁଡାଏ କରନ୍ତି। ତା ପୁଅ ଏମିତି, ତା ଝୁଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି। ହଏ ବାବୁ, ତମକୁ କଣ ମିଳୁଛି ଏଥିରୁ? ତମେ ତମ ଚିନ୍ତା କରୁନା। ଆଉ ଯୋଉମାନେ ସବୁବେଳେ ପର ଚର୍ଚ୍ଚା କରନ୍ତି, ପର ନିନ୍ଦା କରନ୍ତି, ସେଗୁଡାକ ପର ଜନ୍ମରେ ଘୁଷୁରୀ ନହେଲେ କାଞ୍ଚିଆ କୁକୁର ହେଇକି ଜନ୍ମ ହୁଅନ୍ତି।